ବର୍ତ୍ତମାନ ଯଦି ବ୍ୟାଙ୍କ ଅଫ୍ ଇଣ୍ଡିଆର ବିସି ଏଜେଣ୍ଟ ଅଛନ୍ତି ତ ଆପଣମାନେ ଆଧାର ସାହାଯ୍ୟରେ କେମିତି ପଇସା ଉଠାଇ ପାରିବେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇବି ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପ୍ରଥମେ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆର CSP ଆପ୍ଲିକେସନ୍ଟି ଓପନ୍ କରି ନେଇଯିବେ ଦେଖିପାରୁଥିବେ ଓପନ୍ କରି ନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଲଗଇନ୍ ପେଜ୍ଟି ଆସିଯିବ ଲଗଇନ୍ ପେଜ୍ଟି ଆସିଗଲେ ଆପଣଙ୍କୁ ଆପଣଙ୍କର ୟୁଜର୍ ଆଇଡି ଆଉ ପାସୱାର୍ଡ ଦେଇ ଆଉ କ୍ୟାପ୍ଚା କୋଡ଼୍ଟି ଏଣ୍ଟର କରି ଆପଣ ଏଠି ଲଗଇନ୍ କରି ନେଇଯିବେ ଲଗଇନ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଫିଙ୍ଗର ଦେବା ପାଇଁ ପଡ଼ିବ ଆପଣଙ୍କର ଯିଏ ଆପଣଙ୍କର ବିସି ତ ଆପଣ ଯଦି ବିସି ଅଛନ୍ତି ତ ଆପଣଙ୍କର ଫିଙ୍ଗର ଲାଗିବ ତ ଫିଙ୍ଗରଟି ଏଠି ଆପଣ ଦେଇଦେବେ ଫିଙ୍ଗରଟି ଦେଇ ସାରିଲା ପରେ ଆପଣଙ୍କୁ ଭେରିଫାଇରେ ସରି ଆପଣଙ୍କୁ ଭେରିଫାଇରେ କ୍ଲିକ୍ କରି ଫିଙ୍ଗରଟି ଦେବା ପାଇଁ ପଡ଼ିବ ଫିଙ୍ଗର ଦେଇ ସାରିଲା ପରେ ଆପଣଙ୍କୁ ଏଭଳି ଗୋଟେ ଭେରିଫାଇ ସକ୍ସେସଫୁଲ୍ ମେସେଜ୍ ଆସିବ ତ ଆପଣଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ ଓକେରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ ସେଟା ଦେଖିପାରୁଥିବେ ଗୋଟେ କଷ୍ଟମର ଲଗଇନ୍ ଅଛି କଷ୍ଟମର ଲଗଇନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ କ୍ଲିକ୍ କଲା ପରେ ଦେଖିପାରୁଥିବେ ଗୋଟେ ଏଠି କଷ୍ଟମର ଟାଇପ୍ ଅଛି ତ ଆପଣଙ୍କୁ UID ସିଲେକ୍ଟ କରି ନେବା ପାଇଁ ପଡ଼ିବ ତାପରେ ଦେଖିପାରୁଥିବେ ବ୍ୟାଙ୍କ ଆଇଡ଼ିରେ ଆପଣଙ୍କୁ ଯେଉଁ ଯେଉଁ ବ୍ରାଞ୍ଚର ସରି ଯେଉଁ ବ୍ୟାଙ୍କର ପଇସା ଆପଣ ୱିଡ୍ର କରିବା ପାଇଁ ଚାହୁଁଛନ୍ତି ଆଧାର ସାହାଯ୍ୟରେ ତ ସେହି ବ୍ୟାଙ୍କକୁ ଆପଣଙ୍କୁ ଏଠି ସିଲେକ୍ଟ କରି ନେବା ପାଇଁ ପଡ଼ିବ ଏଠି ମୁଁ ସିଲେକ୍ଟ କରି ନେଇଯାଉଛି ସିଲେକ୍ଟ କରି ନେଇ ସାରିଲା ପରେ ଆପଣଙ୍କୁ କଷ୍ଟମର ନମ୍ବର ଦେବା ପାଇଁ ପଡ଼ିବ ତ ସେଠି ଆପଣଙ୍କୁ ଆଧାର ନମ୍ବରଟି କଷ୍ଟମରଙ୍କର ଆଧାର ନମ୍ବରଟି ଆପଣଙ୍କୁ ଏଠି ଏଣ୍ଟର କରିବା ପାଇଁ ପଡ଼ିବ ମୁଁ ଏଣ୍ଟର କରି ନେଇଯାଉଛି ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ ଆପଣଙ୍କୁ ସିଲେକ୍ଟ ସର୍ଭିସରେ ସିଲେକ୍ଟ କରି ଆପଣଙ୍କୁ ଯଦି ଆପଣ ୱିଡ୍ର କରିବା ପାଇଁ ଚାହୁଁଛନ୍ତି ତ ୱିଡ୍ର କରିବେ ଯଦି ବାଲାନ୍ସ ଇନକ୍ୱାରି କରିବା ପାଇଁ ଚାହୁଁଛନ୍ତି ତ ବାଲାନ୍ସ ଇନକ୍ୱାରି କରିବେ ଯଦି ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି ତ ଡିପୋଜିଟ୍ ଆଉ ଯଦି ମିନି ଷ୍ଟେଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ତ ମିନି ଷ୍ଟେଟମେଣ୍ଟ ତ ଆମେ ୱିଡ୍ର କରିବା ତ ୱିଡ୍ରରେ କ୍ଲିକ୍ କରି ଆପଣଙ୍କୁ ତଳେ ଗୋଟେ ବକ୍ସ ଆସିବ ତ ସେଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ କ୍ଲିକ୍ କଲା ପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଫର୍ମ ଆସିଯିବ ଯେଉଁଠି ଆପଣ ଫାର୍ଷ୍ଟରେ ଆପଣ ଟିକେ ଏମାଉଣ୍ଟ ଦେବା ପାଇଁ ପଡ଼ିବ କେତେ ଏମାଉଣ୍ଟ ଆପଣ ୱିଡ୍ର କରିବେ ତ ଏମାଉଣ୍ଟ ଦେଇସାରିଲା ପରେ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ କେତେ ଟଙ୍କିଆ 500 ଟଙ୍କିଆ କେତୋଟି 100 ଟଙ୍କିଆ କେତୋଟି ଏଇଭଳି ଆପଣଙ୍କୁ ଦେବା ପାଇଁ ପଡ଼ିବ ତ ଆପଣ ଦେଇସାରିଲା ପରେ ତାପରେ ତଳେ ଦେଖିଥିବେ ଗୋଟେ ଭେରିଫାଇ ଅପସନ୍ ଅଛି ତ ଭେରିଫାଇରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ନିଜ ଫିଙ୍ଗର ଦେବା ପାଇଁ ପଡ଼ିବ ଯିଏ ବିସି ଏଜେଣ୍ଟ ଥିବ ତାଙ୍କ ଫିଙ୍ଗର ପ୍ରଥମେ ଦେବା ପାଇଁ ପଡ଼ିବ ତ ଏଠି ଟିକ୍ ମାର୍କ କରିକିରି ଆପଣ ଅଥରାଇଜେସନରେ କ୍ଲିକ୍ କରି ନିଜର ଫିଙ୍ଗରଟି ଭେରିଫାଇ କରି ନେଇଯିବେ ତ ଆପଣଙ୍କ ସାମ୍ନାରେ ଏମିତି ଓକେ ଆସିବ ଆଥର ଓକେ କରିଦେଇ ନେଇଯିବେ କରିନେଲା ପରେ ଆପଣଙ୍କ ଫିଙ୍ଗରଟି ଦେଇ ଆପଣ ଭେରିଫାଇ କରି ନେଇଯିବେ ଏଜେଣ୍ଟ ଭେରିଫାଇ ସକ୍ସେସଫୁଲ୍ ଆସିବ ତା ସକ୍ସେସଫୁଲ୍ ଆସିସାରିଲା ପରେ ଆପଣ ଏବେ କଷ୍ଟମରଙ୍କ ଫିଙ୍ଗର କ୍ୟାପ୍ଚର୍ କରିବା ପାଇଁ ପଡ଼ିବ ତ ଏଠି ଓକେ କ୍ଲିକ୍ କରି ଆପଣ କଷ୍ଟମରଙ୍କର ଫିଙ୍ଗର କ୍ୟାପ୍ଚର୍ କରିନେବେ ଅଥରାଇଜେସନରେ କ୍ଲିକ୍ କରି ତ ଅଥରାଇଜେସନରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଓକେ କ୍ଲିକ୍ କରିବା ପାଇଁ ପଡ଼ିବ ଓକେ କ୍ଲିକ୍ କଲା ପରେ ଆପଣ କଷ୍ଟମରଙ୍କ ଫିଙ୍ଗର ଭେରିଫାଇ କରିବେ ତ ଆମର କଷ୍ଟମରଙ୍କ ଫିଙ୍ଗର ଭେରିଫାଇ ହେଇଯାଇଛି ସକ୍ସେସଫୁଲ୍ ତାପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମାନେ ଏମିତି କନଫର୍ମେସନ୍ ପେଜ୍ଟି ଆସିବ ଯେଉଁଠି ଆପଣଙ୍କୁ ଚେକ୍ କରି ନେଇଯିବେ ତାପରେ ଆପଣଙ୍କୁ ଏଠି କନଫର୍ମରେ କ୍ଲିକ୍ କରିବା ପାଇଁ ପଡ଼ିବ କନଫର୍ମରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ୱିଡ୍ରଲ୍ ସକ୍ସେସଫୁଲ୍ ଗୋଟେ ମେସେଜ୍ ଆସିବ ଆଉ ତା ସହିତ ଗୋଟେ ରେଫରେନ୍ସ ନମ୍ବର ଆସିଯିବ ତ ଆପଣଙ୍କର ଆଧାରରେ ୱିଡ୍ରଲ୍ ସକ୍ସେସଫୁଲ୍ ହେଇଯିବ ତ ଏଇଭଳି ଆପଣ ଯେକୌଣସି କଷ୍ଟମରଙ୍କ ଆଧାରରୁ ପଇସା ଉଠାଇ ପାରିବେ ତ ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।